କୋଭିଡ୍ ଯୋଦ୍ଧାଙ୍କ କଥା କହି ଭାବୁକ ହୋଇ ପଡ଼ିଲେ ପ୍ରଧାନମନ୍ତ୍ରୀ। ଫ୍ରଣ୍ଟଲାଇନ୍ କୋଭିଡ୍ ଯୋଦ୍ଧାଙ୍କ କାମ ବେଶ୍ ପ୍ରଶଂସନୀୟ। କରୋନା ଭାଇରସ୍ ଛଡ଼ାଇ ନେଇଛି ଅନେକ ପ୍ରିୟଜନଙ୍କୁ। ମୃତକ ଓ ସେମାନଙ୍କ ପ୍ରିୟଜନଙ୍କୁ ସମବେଦନା ଜଣାଇଲେ। ଯେଉଁଠି ରୋଗ ସେଇଠି ଉପଚାରର ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। ଆଜି ବାରାଣସୀର ଡାକ୍ତର, ପାରାମେଡିକାଲ କର୍ମଚାରୀ ଏବଂ ଅନ୍ୟାନ୍ୟ ଆଗଧାଡ଼ିର ଯୋଦ୍ଧାଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କାଶୀବାସୀଙ୍କୁ ଓ ବିଶେଷ କରି ଡକ୍ଟର, ନର୍ସ, ୱାର୍ଡ ବୟ ଏବଂ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ପ୍ରକୃତରେ ପ୍ରଶଂସନୀୟ ବୋଲି କହିବା ବେଳେ ଭାବୁକ ହୋଇ ପଡ଼ିଥିଲେ ପ୍ରଧାନମନ୍ତ୍ରୀ। ଏହି ଭାଇରସ୍ ଆମର ଅନେକ ପ୍ରିୟଜନଙ୍କୁ ଆମଠାରୁ ଦୂରେଇ ନେଇଛି। ମୁଁ ସେହି ସମସ୍ତ ଲୋକଙ୍କୁ ମୋର ସମ୍ମାନ ଜଣାଉଛି ଏବଂ ସେମାନଙ୍କ ପରିବାର ପ୍ରତି ସମବେଦନା ଜଣାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। मैं काशी का एक सेवक होने के नाते हर एक काशीवासी का हृदय से बहुत बहुत धन्यवाद देता हूं। विशेष रूप से हमारे डॉक्टर्स ने, नर्सेस ने, टेक्नीशियंस, वार्ड बॉयज, एम्बुलेंस ड्राइवर्स, आप सभी ने जो काम किया है वो वाकई सराहनीय है। हालांकि ये महामारी इतनी बड़ी है कि आप सबके इस कठिन परिश्रम और असीम प्रयासों के बावजूद भी हम अपने परिवार के कई सदस्यों को नहीं बचा पाए। इस वायरस ने हमारे कई अपनों को हमसे छीना है। मैं उन सभी लोगों को अपनी विनम्र श्रद्धांजलि देता हूं। कोरोना रो द्वितीय लहर विरोध रे हमको अनेक दिगरे एकाठी लड़ीबाकु पड़िबो। एतरो संक्रमण रो हार मध्य पूर्व अपेक्षा अनेक गुण अधिक रहिछि। रोगी को डाक्टरखाना रे दीर्घ समय रहिबाकु पड़ुछि। एमिति कि हम स्वास्थ्य व्यवस्था उपरे चाप सृष्टि होइछि। एही असाधारण परिस्थिति रे मध्य ଆମର ଡକ୍ଟର, ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରଚେଷ୍ଟା ଏହି ଚାପକୁ ସମ୍ଭାଳିବାରେ ସମ୍ଭବ ହୋଇଛି। ଅନେକ ଅସୁବିଧା ଓ ବିନା ବିଶ୍ରାମ ସତ୍ତ୍ୱେ ବାରାଣସୀର ସ୍ୱାସ୍ଥ୍ୟକର୍ମୀ ଓ ଡକ୍ଟରମାନେ କରୋନାକୁ ହରାଇବା ପାଇଁ ସଂଘର୍ଷ କରି ଚାଲିଛନ୍ତି। ତେବେ ବନାରସ ମଡେଲକୁ ବେଶ୍ ପ୍ରଶଂସା କରିଛନ୍ତି ନମୋ। ସେ କହିଛନ୍ତି ବନାରସରେ ଯେଉଁ ବେଗରେ ଅମ୍ଳଜାନ ଏବଂ ଆଇସିୟୁ ବେଡ୍ ସଂଖ୍ୟାକୁ ଏତେ କମ୍ ସମୟ ମଧ୍ୟରେ ବଢ଼ାଇ ଦିଆଗଲା, ପଣ୍ଡିତ ରାଜନ ମିଶ୍ର କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ ହେଲା, ତାହା ନିଶ୍ଚିନ୍ତ ରୂପେ ଏକ ବଡ଼ ଉଦାହରଣ। ଦେଶରେ ଯଦିଓ କରୋନା ପରିସ୍ଥିତି ଜଟିଳ ହୋଇପଡ଼ିଛି, ତାହା ସହିତ ସମସ୍ତ ପ୍ରକାର ଉପଚାରର ଚେଷ୍ଟା ମଧ୍ୟ ଚାଲିଛି। ଯେଉଁଠି ରୋଗ ସେଇଠି ଉପଚାରର ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆମେ ଅଭି ଏକ ଲମ୍ବି ଲଢାଇ ଲଢ଼ନି ହେ। ଅଭି ହମେ ବନାରସ और पूर्वांचल के ग्रामीण इलाकों पर भी बहुत ध्यान देना है। और अब मंत्र हमारा क्या होगा, हर व्यवस्था के लिए, हर इकाई के लिए नया मंत्र यही है, जहां बीमार वहीं उपचार। जितनी हम उपचार उसके पास ले जाएंगे, उतना हमारी हेल्थ व्यवस्था पर दबाव बहुत कम होगा। और इसलिए आप सब हमारी सारी व्यवस्थाएं, जहां बीमार वहीं उपचार। ब्यूरो रिपोर्ट, अर्गस न्यूज।